ବିବାଦରେ ବଲାଙ୍ଗୀର ବନ ବିଭାଗ ଦୁର୍ନୀତିଖୋର ଅଧିକାରୀଙ୍କୁ ଦେଉଛି ସୁରକ୍ଷା। ଭିଜିଲାନ୍ସ ହାତରେ ଧରା ପଡ଼ିବି ଅଧିକାରୀ ମାଡ଼ି ବସିଛନ୍ତି ଚୌକି। ବର୍ଷେ ହେଲା ସମ୍ବଲପୁର ଭିଜିଲାନ୍ସ ଏସ୍ପିଙ୍କ ଚିଠିର ନାହିଁ ଉତ୍ତର। ଦୁର୍ନୀତିର ଗନ୍ତାଘର ବଲାଙ୍ଗୀର ବନ ବିଭାଗ। ଚାରା ଘୋଟାଲା ବନୀକରଣ ବ୍ୟାପକ ଅନିୟମିତତା ପରେ କାଠ ମାଫିଆମାନେ ଅଧିକାରୀଙ୍କୁ ଧରି ଜଙ୍ଗଲ ପଦା କରୁଥିବାର ମାଳମାଳ ଅଭିଯୋଗ। ଏପରିକି ହାତୀ ଦାନ୍ତ ଶିକାରୀକୁ ମଧ୍ୟ ଧରିପାରୁନି ବନ ବିଭାଗ। ଭିଜିଲାନ୍ସ ହାତରେ ଧରା ପଡ଼ିବି ସେହି ଅଫିସରେ ଅଧିକାରୀ ମାଡ଼ି ବସିଛନ୍ତି ଚୌକି। କେସ୍ ଗଡ଼ୁଛି କାର୍ଯ୍ୟାନୁଷ୍ଠାନ ହେଉନି। ବଲାଙ୍ଗୀର ବନ ବିଭାଗର ଏକ୍ସ ଜୁନିୟର ଆକାଉଣ୍ଟାଣ୍ଟ ଅନନ୍ତ ନାରାୟଣ ପାଣିଗ୍ରାହୀ ଭିଜିଲାନ୍ସ ହାତରେ 2017 ମସିହା ଅକ୍ଟୋବର 30 ତାରିଖରେ ଧରା ପଡ଼ିଥିଲେ। କେସ୍ ବି ହେଲା, ତଥାପି 3 ବର୍ଷ ହେଲା ଚୌକି ମାଡ଼ି ବସିଛନ୍ତି। ଜଙ୍ଗଲ ବିଭାଗର ଉଚ୍ଚ ପଦାଧିକାରୀ ତାଙ୍କୁ ଘଣ୍ଟ ଗୋଡ଼ଉଛନ୍। ଏଥିରୁ ଦୀର୍ଘ 11 ମାସ ହେଇଗଲା। ଭିଜିଲାନ୍ସ ବିଭାଗରୁ ଚିଠି ମଧ୍ୟ ଆସିଛେ ଯେ ତାର ବିରୋଧରେ ଡିସିପ୍ଲିନାରୀ ଆକ୍ସନ୍ କାଣା ନିଆଯାଇଛେ ବୋଲି, ତାର ଜବାବ ବି ନାଇଁ ଦେବାର ଉଚ୍ଚ ପଦାଧିକାରୀ। ତ ଏଥିରୁ ଜଣା ପଡ଼ୁଛେ ଯେ ଏଥିରେ ଆହୁରି ବଡ଼ ବଡ଼ ଅଫିସରଙ୍କର ସଂଶ୍ଲିଷ୍ଟ ଥିବାର ଅନୁମାନ କରାଯାଉଛେ। ତେଣୁ ଯଦି ଏଭଳିଆ ଘଟଣା ହେଇଛେ, ଭିଜିଲାନ୍ସ ଡିପାର୍ଟମେଣ୍ଟ ମୁଭ୍ କରିବାର କଥା, ଏବଂ 5T ରାଜ୍ୟ ସରକାର ମଧ୍ୟ ତାକୁ ବହିଷ୍କାର କରିବା ଲାଗି ହଉ କିମ୍ବା ତାଙ୍କର ଏଗେନଷ୍ଟ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବା ଲାଗି ଚେଷ୍ଟା କରିବା କଥା, ଏବଂ ଯେନ୍ ଅଧିକାରୀ ତାଙ୍କୁ ପ୍ରଶ୍ରୟ ଦେଉଛନ୍, ଯେନ୍ ଅଧିକାରୀ ଭିଜିଲାନ୍ସର ଲେଟରକେ ଖିଲାପ କରିଛନ୍ ବୋଲି କହୁଛନ୍, ତାଙ୍କର ବିରୁଦ୍ଧରେ ମଧ୍ୟ 5T କାର୍ଯ୍ୟାନୁଷ୍ଠାନ ନେଇପାରିବେ। ଏପଟେ ଦେଖନ୍ତୁ ଏହି ଚିଠି, ଗତ ଜାନୁଆରୀ 13 ତାରିଖରେ ସମ୍ବଲପୁର ଭିଜିଲାନ୍ସ ଏସ୍ପି ବଲାଙ୍ଗୀର DFOଙ୍କୁ ଚିଠି କରିଥିଲେ। ଅନନ୍ତ ନାରାୟଣ ପାଣିଗ୍ରାହୀଙ୍କ ବିରୋଧରେ କ'ଣ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ନେଇଛ ଜଣାଅ, କିନ୍ତୁ ବଲାଙ୍ଗୀର DFO ଚିଠିକୁ ଚାପି ଦେଇଛନ୍ତି। ସେପଟେ କାର୍ଯ୍ୟାନୁଷ୍ଠାନ ନୁହେଁ, 7 ଦିନ ମଧ୍ୟରେ ବିଭାଗ ଭିତରେ ଅଦଳ ବଦଳ କରିବାକୁ କହିଛନ୍ତି ବଲାଙ୍ଗୀର DFO ନୀତିଶ କୁମାର। ଚେଞ୍ଜ ବି କରାଇପାରିବି, ବଟ୍ ଟିକେ ନେକ୍ସଟ ଯେଉଁ ପର୍ସନ୍ ଆସିବେ ସେ ଟିକେ ଦେଖିବେ ବୁଝିବେ କେମିତି କେମିତି କାମ ହେଉଛି ସେ ସେକ୍ସନ୍ରେ। ତ ହଠାତ୍ ଯଦି ମୁଁ ସେକୁ ଚେଞ୍ଜ କରିଦେବି ସେ ଟିକେ ଡିଷ୍ଟର୍ବାନ୍ସ ହେବ, ସେକ୍ସନ୍ ଆଡ଼ମିନିଷ୍ଟ୍ରେସନ୍ ଠିକ୍ରେ ଚାଲିପାରିବେନି। ଦେଟ୍ସ ୱାଇ ସେ ଅଛି, ବଟ୍ ସେ ଭେରି ସୁନ୍ ସେ ଚେଞ୍ଜ ହେବ। ଚେଞ୍ଜ ମୁଁ କରିବା ପାଇଁ ବି ମୁଁ ଗୋଟେ କମିଟି ମୁଁ କନ୍ଷ୍ଟିଚ୍ୟୁଟ୍ କଲା, ସେ କମିଟି ମୋତେ ରିକମେଣ୍ଡ କରିବେ। ପ୍ରଶ୍ନ ଉଠୁଛି, ଦୁର୍ନୀତିଖୋର ଅଧିକାରୀଙ୍କୁ କାହିଁକି ସୁରକ୍ଷା? କାହିଁକି ବର୍ଷେ ହେଲା ଚୁପ୍ ବସିଛି ବନ ବିଭାଗ? କାହିଁକି ଭିଜିଲାନ୍ସ ଏସ୍ପିଙ୍କୁ ଉତ୍ତର ଦେଉନାହାନ୍ତି DFO? ଭିଜିଲାନ୍ସ ହାତରେ ଧରା ପଡ଼ିବି କେମିତି ପଦରେ ଅଛନ୍ତି ଅନନ୍ତ ନାରାୟଣ ପାଣିଗ୍ରାହୀ? ବଲାଙ୍ଗୀରରୁ ଭିଡ଼ିଓ ଜର୍ନାଲିଷ୍ଟ ସୁଜିତ ସେଠଙ୍କ ସହ ତରୁଣ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।